ମୋର ପ୍ରିୟ ଲୋକମାନେ, ଖ୍ରୀଷ୍ଟ ଆମ ସହିତ ରୁହନ୍ତୁ। ପ୍ରଭୁଙ୍କ ସ୍ୱର ପ୍ରଶଂସିତ ହେଉ। ମୁଁ ନରୁଣ୍ଣ ପିୟୁଷ ମଦକି। ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆଜି ଅଗଷ୍ଟ ମାସର ପଞ୍ଚମ ଦିନ। ବର୍ଷ 2025ର ଅଷ୍ଟମ ମାସ। ଝାରଖଣ୍ଡ ରାଜ୍ୟର ପଲାମୁ ଜିଲ୍ଲାର କୁଣ୍ଡପାନି ଗ୍ରାମର ଦ୍ୱିତୀୟ ଦିନ। ଗତ ବର୍ଷ ଆଜି ମୁଁ ମଦକି ପରିବାରର ବଂଶଧରମାନଙ୍କ ସହିତ ଯୋଗ ଦେଇଛି, ଯାହାକୁ ମୋର ସ୍ୱର୍ଗତ ଜେଜେବାପା ସୁଖରାମ ମୁଣ୍ଡା ଓରଫ ଜୋଆକିମ୍ ମଦକି ତାଙ୍କ ପୂର୍ବପୁରୁଷ ପଥରଗଦିମାନେ 2018 ମସିହାରେ ପ୍ରତିଷ୍ଠିତ କରିଥିଲେ। ଏବଂ ଆଜି ମୁଁ ମୋର ସାନ କାକା ଏବଂ ମୋର ବଡ଼ ଭାଇଙ୍କ ମଥାରେ ଯୋଗ ଦେଇଛି। ତାଙ୍କ ଦୁଇଟି ପଢ଼ାର ବାଇବଲ ପଢ଼ା ବିଷୟରେ କହିଲି। ରୋମେୟ ଅଧ୍ୟାୟ ପ୍ରଥମ ପଢ଼ା ସଂଖ୍ୟା 20। କାରଣ ତାଙ୍କର ଅଦୃଶ୍ୟ ଗୁଣଗୁଡ଼ିକ, ଅର୍ଥାତ୍ ତାଙ୍କର ଅନନ୍ତ ଶକ୍ତି ଏବଂ ଦିବ୍ୟ ପ୍ରକୃତି, ଜଗତ ସୃଷ୍ଟି ହେବା ପରଠାରୁ ସେ ଯେଉଁ ଜିନିଷଗୁଡ଼ିକ ତିଆରି କରିଛନ୍ତି ତାହା ମାଧ୍ୟମରେ ସ୍ପଷ୍ଟ ଭାବରେ ଦେଖାଯାଇଛି, ତେଣୁ ସେମାନେ କୌଣସି ବାହାନା କରିପାରିବେ ନାହିଁ। ଶେଷ ବାଇବଲ ପଢ଼ା ବିଷୟରେ କୁହନ୍ତୁ। ଯେହୋଶୁଆ ଅଧ୍ୟାୟ 4 ପଢ଼ା ସଂଖ୍ୟା 6 ଏବଂ 7। ଯାହା ଫଳରେ ଏହା ତୁମ ମଧ୍ୟରେ ଏକ ଚିହ୍ନ ହେବ, ଏବଂ ଭବିଷ୍ୟତରେ ଯେତେବେଳେ ତୁମର ପୁଅମାନେ ପଚାରନ୍ତି, ଏହି ପଥରଗୁଡ଼ିକର ଅର୍ଥ କଣ? ତେବେ ତୁମେ ସେମାନଙ୍କୁ ଉତ୍ତର ଦେବା ଉଚିତ, ପ୍ରଭୁଙ୍କ ନିୟମ ସିନ୍ଧୁକ ସମ୍ମୁଖରେ ଜର୍ଦାନର ଜଳ ବିଭକ୍ତ ହୋଇଥିଲା। କାରଣ ଜର୍ଦାନ ନଦୀ ପାର ହେବା ସମୟରେ ଜର୍ଦାନର ଜଳ ଦୁଇ ଭାଗ ହୋଇଥିଲା। ତେଣୁ ସେହି ପଥରଗୁଡ଼ିକ ଇସ୍ରାଏଲ ପାଇଁ ଚିରକାଳ ପାଇଁ ଏକ ସ୍ମରଣ କରି ହେବ। ତୁମ ସମସ୍ତଙ୍କୁ ନମସ୍କାର। ଏବେ ମୋର ୟୁଟ୍ୟୁବ୍ ଚ୍ୟାନେଲର ଷ୍ଟିଙ୍ଗ ବଟନ୍ ଉପରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ।